ନମସ୍କାର ସ୍ୱର୍ଗତ ଚୈତନ୍ୟ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଏଠାରେ ଉପସ୍ଥିତ ଥିବା ମୋର ବୟୋଜ୍ୟେଷ୍ଠ ଗୁରୁମାନଙ୍କୁ ମୋର ସମସ୍ତଙ୍କୁ କୋଟି କୋଟି ପ୍ରଣାମ ତତ୍ ସଙ୍ଗେ ସଙ୍ଗେ ମୋର ଆସିଥିବା ସହଯୋଗୀ ତଥା ମୋର ସ୍ନେହର ଭାଇମାନଙ୍କୁ ମୋର ଯଥା ସ୍ନେହ ମୁଁ ଆଜି ସ୍ୱର୍ଗତ ଚୈତନ୍ୟ ଗୁରୁଙ୍କ ଆଶ୍ରିତରେ ଗୋଟିଏ କରୋନା ବିଷୟରେ ଗୋଟିଏ ଦେଶୀୟ ଗୀତ ମାଧ୍ୟମରେ ଦୁଇ ପଦ ଗାଇବାକୁ ଚାହୁଁଛି। ଖାଲେ ନାଇଁ ଯୁଗେ ନାଇଁ କେନ୍ତା ଭାଇ ରସ ଏଡ଼େ କି ମାନପୂର୍ତ୍ତି ଯାକ କରିଦେଲା ବିନାଶ କଲି ଯୁଗ ସେ ସକାଳ ମାଳିକା କଥା କରା ବିଶ୍ୱାସ କଲି ଯୁଗ ସେ ସକାଳ ମାଳିକା କଥା କରା ବିଶ୍ୱାସ କପଟ କରି ମାରବା କାଦେ କଲା ତେ ଛଳନା ତାର କାଜେ ହସ ନାଇଁ ଜାନା କାଇ ତାର କାଜେ ହସ ନାଇଁ ଜାନା ତାର କାଜେ ହସ ନାଇଁ ଜାନା କାଇ ତାର କାଜେ ହସ ନାଇଁ ଜାନା କରୋନା କେନେ ଯାଇସି ପଲାଇ ଯାଇ ଆମେ ସଚେତନ ହେଲେ ଭାଇ କରୋନା କେନେ ଯାଇସି ପଲାଇ ଯାଇ ଆମେ ସଚେତନ ହେଲେ ଭାଇ ଜୀବନରେ ଜୀବିକା କରବୁ ମୋର କଥା ଖଣ୍ଡେ ମାନ ଭାରତ ମା ତାର ଟେକ ରଖିଥିବୁ ଆମେ ତାର ସନ୍ତାନ ଆମେ ନିଜେ ହେଲେ ସଚେତନ ଗାଇ ଆରି ଲୋକେ କଲେ ସଚେତନ ଆମେ ନିଜେ ହେଲେ ସଚେତନ ଗାଇ ଆରି ଲୋକେ କଲେ ସଚେତନ ଯଦି ଏ ଗୀତଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମିଷ୍ଟର କୋରାପୁଟିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।